ଦମ୍ପତିଙ୍କ ଅଜବ କାରନାମା। ମାଗଣା ଖାଇବାକୁ ଖାଦ୍ୟରେ ପକାଉଥିଲେ ମାଛି, କେବଳ ଖୁସି ପାଇଁ କଲେ ଏମିତି କିଛି। ସମୟ ସମୟରେ ଲୋକମାନେ ନିଜର ଫାଇଦା ଲାଗି ଯେକୌଣସି ସ୍ତରକୁ ଖସି ଯାଇଥାନ୍ତି। ଏହାଦ୍ୱାରା ଅନ୍ୟମାନଙ୍କୁ କିଭଳି କ୍ଷତି ପହଞ୍ଚୁଛି ତାହା ସେମାନେ ଭାବିପାରନ୍ତି ନାହିଁ। ସୋସିଆଲ ମିଡ଼ିଆରେ ଏବେ ସେହିଭଳି ଏକ ଖବର ଭାଇରାଲ ହେଉଛି। ଉଦିତ ଭଣ୍ଡାରୀ ନାମକ ଜଣେ ବ୍ୟକ୍ତି ତାକୁ ନିଜ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି। ସେଥିରେ ସେ ଏମିତି କିଛି ଲେଖିଛନ୍ତି ଯାହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବା ସହ ରାଗ ବି ଲାଗିବ। ସେ ଲେଖିଛନ୍ତି, ନିକଟରେ ମୁଁ ଗୁରୁଗ୍ରାମର ଜଣେ ବନ୍ଧୁଙ୍କର ଏକ ପାର୍ଟିରେ ସାମିଲ ହେବାକୁ ଯାଇଥିଲି। ସେଠାରେ ଏକ ମଧ୍ୟବୟସ୍କ ଦମ୍ପତିଙ୍କ ସହିତ ସାକ୍ଷାତ ହେଲା, ଆଉ ସେମାନେ ମଜାରେ ମଜାରେ ଏମିତି ଏକ କଥାର ଖୁଲାସା କଲେ ଯାହା ମୋତେ ଖୁବ୍ ଆଶ୍ଚର୍ଯ୍ୟ କରିଥିଲା। ସେମାନେ ଅନେକ ଥର ଦିଲ୍ଲୀ ଓ ଗୁରୁଗ୍ରାମର ପଞ୍ଚତାରକା ହୋଟେଲକୁ ଖାଇବାକୁ ଯାଉଥିଲେ, ସାଙ୍ଗରେ ଏକ ମଲାମାଛି ନେଉଥିଲେ। ଅଧା ଖାଇବା ପରେ ସେମାନେ ମଲାମାଛିକୁ ଖୁବ୍ ସନ୍ତର୍ପଣରେ ନିଜ ଖାଦ୍ୟରେ ପକାଇ ଦେଉଥିଲେ। ଏହାପରେ ସେହି ମଲାମାଛିକୁ ନେଇ ଖୁବ୍ ତୁମ୍ବିତୋଫାନ ମଧ୍ୟ କରୁଥିଲେ, ଆଉ ସେମାନଙ୍କର ହଙ୍ଗାମାକୁ ଦେଖି ଲଜ୍ଜିତ ହେବା ଭୟରେ ହୋଟେଲ କର୍ତ୍ତୃପକ୍ଷ ସେହି ଡିଶ୍ କିମ୍ବା ଅଧିକାଂଶ ମାମଲାରେ ପୁରା ଖାଦ୍ୟ ପାଇଁ ହିଁ ଟଙ୍କା ନେଉନଥିଲେ। ଏଭଳି ଭାବେ ଦମ୍ପତି ମାଗଣାରେ ପଞ୍ଚତାରକା ହୋଟେଲରେ ଖାଦ୍ୟ ଖାଇ ଫେରୁଥିଲେ। ଦମ୍ପତିଙ୍କ ନିକଟରେ ହୋଟେଲରେ ପୈଠ କରିବାକୁ ଯେ ଟଙ୍କା ନଥିଲା ତା ନୁହେଁ, ସେମାନେ ଏସବୁ ମଜା ପାଇଁ କରୁଥିଲେ ବୋଲି ଭଣ୍ଡାରୀ ଲେଖିଛନ୍ତି। ତାଙ୍କର ଏହି ପୋଷ୍ଟ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି। ଅନେକ ଲୋକ ଦମ୍ପତିଙ୍କୁ ସମାଲୋଚନା କରୁଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଦମ୍ପତିଙ୍କ ନିକଟରେ ଟଙ୍କା ନୁହେଁ, ଭଲ ମାନସିକତାର ଅଭାବ ରହିଛି। ସେମାନେ ଉତ୍ତମ ନାଗରିକ ହେବା ଲାଗି ଅଯୋଗ୍ୟ। ତେବେ ବାସ୍ତବିକ ନିଜ ମନୋରଞ୍ଜନ ପାଇଁ କାହାକୁ କ୍ଷତି ପହଞ୍ଚାଇବା ଆଦୌ ଗ୍ରହଣୀୟ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।